କେନ୍ଦ୍ରରେ ମଧ୍ୟ ତତ୍ପରତା ଅଛି। ତାପରେ ବି ରାଜ୍ୟ ସରକାରଙ୍କର ସହଯୋଗ ନ ପାଇବାରୁ ଏ କାମକୁ ଶେଷ କରିବାରେ ବଡ଼ ଅହେତୁକ ବିଳମ୍ବ ହେଉଛି। ତେଣୁ ମୋତେ ଲାଗୁଛି ଯେଉଁ କଥାକୁ କହିକି ମନ୍ତ୍ରୀଙ୍କ ଉପରେ କେନ୍ଦ୍ରମନ୍ତ୍ରୀଙ୍କ ଉପରେ ଦୋଷ ଲଦିବାକୁ ବିଜେଡ଼ି ଚେଷ୍ଟା କରୁଛି, ମୋତେ ଲାଗୁଛି ଜନସାଧାରଣଙ୍କୁ ଏଇଟା ଜଣା ଅଛି ପ୍ରକୃତରେ ଏଇଟା କିଏ ଡେରି କରୁଛି ଏବଂ ଜମି କାହା ଅଣ୍ଡରରେ ଅଛି। ତେଣୁ ଜମି ଦେଲେ କାମ ଶୀଘ୍ର ସରିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।